ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ଇନ୍ ମୋସନ୍କୁ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ଆଜି କେମିତି ମୁଁ ଆମ ବାଡ଼ିରେ ଘାସ ସଫା କରୁଛି, ସେ ବିଷୟରେ ଦେଖେଇବି ଆପଣମାନଙ୍କୁ। କାରଣ ମୋର କିଛି ପରିବା ଚାଷ କରିବାର ଥିଲା, ତ ପରିବା ଗଛ ଲଗେଇବି। ତା ପୂର୍ବରୁ ଦେଖିଲି ଯେ ଯେଉଁ ଜାଗାରେ ପରିବା ଗଛ ଲଗେଇବାର ଥିଲା, ସେଇ ଜାଗାରେ ବହୁତ ଘାସ, ତ ଦୁବ ଘାସ ହେଇଥିଲା ବହୁତ। ଦୁବ ଘାସ ସହିତ ଆଉ ବି କିଛି ଘାସ ହେଉଥିଲା। ତ ତାକୁ କେମିତି ସଫା କରୁଛି ଦାଆରେ, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଜାଗାରେ ମୋତେ ଜହ୍ନି ଲଗାଇବାର ଥିଲା। ତ ଦେଖିଲି ସକାଳୁ ଉଠିକି ବହୁତ ଘାସ ହେଇଛି, ତେଣୁ ମୁଁ ଲାଗି ପଡ଼ିଲି ଘାସ ସଫା କରିବାରେ। ତ ଦେଖିଲା ବେଳକୁ ବହୁତ ଘାସ ହେଇଥିଲା, ତ ଧୀରେ ଧୀରେ ସଫା ଚାଲିଥିଲା। ଏ ଭିଡ଼ିଓଟା ଟିକେ ପରେ କରିଛି ମୁଁ, କାରଣ ଏତିକି ସଫା କରିଛି, ସାଇଡ଼୍ରେ ଯେଉଁ ଘାସ ଦେଖାଯାଇଛି, ତ ଏମିତି ଘାସ ହେଇଥିଲା ସେ ଜାଗାରେ ବି। ତ ମୁଁ ସକାଳୁ ଉଠିକି ଏମିତି ଦାଆରେ ଧୀରେ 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 କରିକି, ତା ଆଗ ଦିନ ଏଥିରେ ପାଣି ପକାଇ ଦେଇଥିଲି, ଯେଉଁଥିରେ କି ମାଟିଟା ନରମ ହେଇଯିବ, ଘାସ ଗୁଡ଼ାକ ଶୀଘ୍ର ଉପାଡ଼ିଯିବ ମୂଳ ସହିତ। ନହେଲେ ଘାସ ଗୁଡ଼ାକ କଟିଯିବ, ତ ଚେର ରହିଗଲେ ମାଟି ଭିତରେ ପୁଣି ସେ ଘାସ ଉଠିବ। ତ ଏମିତି ଘାସ ହେଇଥିଲା, ଯେଉଁ ସାଇଡ଼କୁ କ୍ୟାମେରା ଭ୍ୟୁ ଦେଖାଇଲେ, ଏମିତି ହେଇଥିଲା ସାଙ୍ଗମାନେ, ଦେଖନ୍ତୁ ଘାସ। ତ କାରଣ ଘାସ ନ ସଫା କଲେ ତ ଗଛ ବି ଭଲ ବଢ଼ିବନି। ତ ଏଇଥିରେ ମୋ ଜହ୍ନି ଗଛ ଲଗେଇବି ବୋଲି ସେଥିପାଇଁ ସଫା ଚାଲିଲା ଘାସ। ତ ଘାସ ସଫା କରୁଛି ଏବେ। ଆମ ଦେଇ, ଯେଉଁ ସାନ ଦେଇ ଆମ ଘରକୁ ଆସିଥିଲେ, ତାକୁ କହିଥିଲି କି କ୍ୟାମେରା ଟିକେ ଧରିବା ପାଇଁ। ସେ କ୍ୟାମେରା ଧରିଥିଲେ। ତ ତାକୁ ଦେଖାଉଛି ମୁଁ କି ଏମିତି ସିଧା ଦେଖା, କେମିତି ଘାସ ହେଇଥିଲା। ତ ସେ ଦେଖେଇଲେ। ଏବେ ଦେଖନ୍ତୁ, ତାକୁ କହୁଛି କି ପାରାଲାଲ କରିକି ଧର ମୋବାଇଲଟା, ଭଲ ଦେଖାଯିବ ଘାସଟା କେମିତି ସଫା ହେଉଛି। ଦେଖନ୍ତୁ, ଏଇ ଦାଆ ଯେଉଁ ପଡ଼ିଛି, ସେଇ ଦାଆରେ ସଫା ହେଉଛି। ତ ଘାସ ସଫା ହେଲା ପରେ ଯେଉଁ ମାଟି ସହିତ ମିଶିକି ରହି, ତାକୁ ମୁଁ ଗୋଟେ ଗୋଟେ କରି ବାଛୁଛି। ବାଛିକି ଅଲଗା ଜାଗାରେ, ଏଇ ଜାଗାଟାରେ ମୁଁ ପକାଇକି ତାକୁ ରଖୁଛି। ପରେ ଉଠେଇକି ଅଲଗା ଜାଗାକୁ ସିଫ୍ଟିଂ କରାହେବ, ପକାଇ ଦିଆଯିବ। ତ ଏଇ ତା ପାଖରେ ଏଇଟା ଚିକୁ ଗଛ ହେଇଛି ମୋର। ଆପଣ ତ କେଉଁ ଗଛ କୁହନ୍ତି ଜାଣିନି, ଏଇଟାକୁ ଆମର ସେପ୍ଟା ଗଛ କୁହନ୍ତି, ଯେଉଁଟାକି ଚିକୁ କୁହାଯାଏ ଇଂଲିଶରେ, ଚିକୁ ଫ୍ରୁଟ୍, ସେଇ ଗଛ। ତା ପାଖକୁ ଏଇ ଯେଉଁ ଛୋଟ ଛୋଟ ଦେଖାଯାଉଛି ଗ୍ରୀନ୍ କଲର୍, କଲରା ଗଛ ହେଇଛି। ଏଇଟାରେ ଯେଉଁ ଝୁଡ଼ଙ୍ଗ ଗଛ ଦିଆହେଇଛି, ଯେଉଁ ଲାଇନିଂ କରାହେଇଛି ମାଟି, ଏଇ ଗଛଟା ଉଠି ନାହିଁ ସେ ଏବେ। ଏଇଟା ହେଉଛି ଚିକୁ ଗଛ। ଦେଖନ୍ତୁ ସାଙ୍ଗମାନେ, କେମିତି ସଫା ହେଇଛି ଘାସ। ଏଇ କଲରା ଗଛ ଦେଖାହେଉଛି, ନୂଆ ନୂଆ ଉଠିଛି, ଦୁଇ ପତ୍ର ତିନି ପତ୍ରର। ଏମିତି ସଫା କରୁଛି ମୁଁ। ଆଉ ମୋତେ ତାପରେ ବି ଟିକେ ମାନେ ବାଡ଼ି ଘରେ କାମ କରିବା ପାଇଁ, ଗଛ ଲଗାଇବା ପାଇଁ ବିଶେଷ କରି ଭଲ ଲାଗେ ବହୁତ। ସକାଳୁ ଉଠିକି ମୁଁ ଗଛକୁ ଦେଖିବି। ରାତିରେ ଯୁଆଡ଼େ ବି ଯାଇଥିବି, ରାତିରେ ଯେତେ ରାତିରେ ବି ମୁଁ ପହଞ୍ଚିଲେ, ଆଗ ଦେଖି ମାନେ ଗଛ ଗୁଡ଼ାକୁ ଦେଖେ କେମିତି କଣ୍ଡିସନରେ ଅଛି, କି ଯଦି ପୋକ ଫୋକ ଲାଗିଯାଇଥିବ, ତାକୁ ଆଣିକି ପୁଣି ଔଷଧ ବି ସ୍ପ୍ରେ କରେ ରାତିରେ, ସେଇ ରାତି 9ଟା ହଉ, 10ଟା ହଉ କି 8ଟା ହଉ, ଏମିତି। ତ ମୋତେ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ। ଫୁଲ ଗଛ ହଉ କି, ଆଗରୁ ଫୁଲ ଗଛ ବି ବହୁତ ଲଗେଇଛି, ଦେଖେଇବି ମୋ ନେକ୍ସଟ ଭିଡ଼ିଓରେ, ଫୁଲ ଗଛ ଅଛି। ତ ଏଇଠି ପରିବା ଗଛ ଲଗେଇବି ମୁଁ, ଜହ୍ନି ଗଛ। ଏମିତି ସବୁ ଘାସ ହେଇଛି, ଦେଖନ୍ତୁ, ବହୁତ ସାରା ଘାସ ହେଇଥିଲା। ସେଇଥିପାଇଁ ମୁଁ ଏଟାକୁ ସଫା କରିବାକୁ ପଡ଼ିବ ଘାସ ଲଗାଇବା ପୂର୍ବରୁ। ତ ମୋର ନାଇଟ୍ ସିଫ୍ଟ ସରିଲା ପରେ ମୁଁ ସକାଳୁ ଆସିକି ଏମିତି ଘାସ ସଫା କରିବା ଷ୍ଟାର୍ଟ କରିଥିଲି। ପୁଣି ମୋତେ ଦ୍ୱିପହରେ ଡ୍ୟୁଟି ଯିବାକୁ ପଡ଼ିବ, ତ ସେଥିପାଇଁ ଗୋଟେ ଦିନରେ ଏତିକି ଘାସ ପୁରା ସଫା କରିହେବନି। ବହୁତ ସାରା ଘାସ ହେଇଛି, ତ ଆଜି ପାଇଁ କିଛି ଅଳ୍ପ ସଫା କରିଦେଲି, ପୁଣି ନେକ୍ସଟ ଟାଇମ୍ ସଫା କରିବି ସାଙ୍ଗମାନେ। ତ ଏମିତି ସଫା ଚାଲିଛି ଘାସ, ତ ପୁଣି ନେକ୍ସଟ ଟାଇମ୍ ସଫା ହେବ। ଏଇ ମା ଆସିକି ମୋ ପୁଅକୁ ନେଇକି ଆସିଲେ ବୁଲେଇବା ପାଇଁ ତାକୁ, ସେ ବି ଦେଖୁଛନ୍ତି ମୁଁ ଘାସ କେମିତି ସଫା କରୁଛି। ଆପଣମାନେ ବି ଏମିତି ମୋ ଭିଡ଼ିଓକୁ, ପ୍ରଥମ ଭିଡ଼ିଓ ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର, ତେଣୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଧନ୍ୟବାଦ ସାଙ୍ଗମାନେ।